ଆଜି ଆମ ସହିତ ଅଛନ୍ତି ସାରା ଦେଶରେ ପରିଚିତ ବରିଷ୍ଠ ସମାଜସେବୀ ହିସାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଯିଏକି ତୁଳସୀ ଅପା ହିସାବରେ ସମସ୍ତଙ୍କର ବେଶ୍ ପରିଚିତ। ଆଜି ଆମେ ତାଙ୍କୁ ପଚାରିବୁ ଯେ ଜିଲ୍ଲା ପାଇଁ ସବୁବେଳେ ଲଢ଼େଇ କରି ଆସିଛନ୍ତି, ଜିଲ୍ଲାବାସୀଙ୍କର ହକ୍, କେନ୍ଦୁଝର ଜିଲ୍ଲାର ଓ ଆଦିବାସୀଙ୍କର ବିକାଶ ପାଇଁ ସବୁବେଳେ ହକ୍ ଲଢ଼େଇ ଆସିଛନ୍ତି। ଆଜି ଯେହେତୁ ଅପା କିଛି ଦିନ ହେଲା ଅସୁସ୍ଥ ଥିଲେ, ବର୍ତ୍ତମାନ ସେ ସୁସ୍ଥ ହୋଇ ଫେରିଛନ୍ତି। ତାପରେ ସେ କେମିତି କ'ଣ ଆଗାମୀ ଦିନରେ ସେ ଜିଲ୍ଲାର ବିକାଶ କଥା ସେ ଚିନ୍ତା କରୁଛନ୍ତି, ସେ ନେଇ ଆମେ ତାଙ୍କ ସହିତ କଥା ହେବା ଇଟିଭି ଭାରତରେ। ଇଟିଭି ଭାରତକୁ ଅପା ଆପଣଙ୍କୁ ସ୍ୱାଗତ। ଅପା, ଆପଣ ଦୀର୍ଘ ଦିନ ହେଲାଣି କେନ୍ଦୁଝର ଭଳି ଯେଉଁ ବଡ଼ବିଲ୍ ଅଞ୍ଚଳରେ ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଆପଣ ଗାନ୍ଧୀଙ୍କର ଆଦର୍ଶ ନୀତି ଅନୁପ୍ରାଣିତ ହୋଇ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆଉ ଆଦିବାସୀ ଲୋକଙ୍କ ପାଇଁ ଦୀର୍ଘ ଦିନ ଆପଣ ସମୟ ଦେଇଛନ୍ତି। ବର୍ତ୍ତମାନ ଗାନ୍ଧୀଜୀଙ୍କର ଓଡ଼ିଶା ଗସ୍ତର 100 ବର୍ଷ ପାଳନ ରାଜ୍ୟ ସରକାର କରୁଛନ୍ତି, ଆପଣ କ'ଣ କହିବେ ବର୍ତ୍ତମାନ ଯୁବ ସମାଜ ଆଉ ବାକିମାନଙ୍କୁ ଯେ ଗାନ୍ଧୀଙ୍କର ଆଦର୍ଶ ଅନୁପ୍ରାଣିତ ନେଇ କ'ଣ କହିବେ ଆପଣ? ସେନେ ବର୍ତ୍ତମାନ ମୁଁ ଗାନ୍ଧୀଙ୍କ ବିଷୟରେ କହିବି, କାହିଁକିନା ସରକାର ପାଳନ କରୁଛନ୍ତି କିନ୍ତୁ ଆମେ ପାଳିବା ଦରକାର। ସରକାର କେଉଁଠି ଭୁଲ ଟୁଲ କେଉଁଠି ଛାଡ଼ିଦେଇ ଯାଉଥିବ କି ଆମେ ସେଇଟା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ଆମ ପାଖରେ ପହଞ୍ଚିଛି କି ନାହିଁ ସେଇଟା ଆମେ ହିଁ ଜାଣିଛେ। ଆମ ଗାଁରେ ଗାଁ ପାଇଁ କ'ଣ କହୁଥିଲେ ଗାନ୍ଧୀଜୀ, ଶେଷ ସମୟ ଯେଉଁ ଦିନ ଡିକ୍ଲେୟାର ବି ହେବ ସେଦିନ ବି ସେ କହିଥିଲେ ଯେ ବର୍ତ୍ତମାନ ଆମ ଦେଶ ସ୍ୱାଧୀନ ଆଉ ପରାଧୀନ ନାହିଁ। ବର୍ତ୍ତମାନ ଆମମାନଙ୍କର କାମ ପରାଧୀନରେ ସିନା ଆମେ ଲଢ଼େଇ କରିବା ପାଇଁ ବେଳ ଗଳା, ବର୍ତ୍ତମାନ ଦେଶକୁ ଗଢ଼ିବା ପାଇଁକା ପ୍ରତ୍ୟେକ ଲୋକଙ୍କ ପାଇଁ ଲୋକଙ୍କ ପାଖରେ 5ଟା ମୌଳିକ ଆବଶ୍ୟକତା ନିହାତି ପହଞ୍ଚିବା କଥା। ସେ ମୌଳିକ ଆବଶ୍ୟକତା ହେଉଛି ପେଟ ପୁରା ଖାଦ୍ୟ, ଆଜି ଅଛି କାଲି ବି ହେବା ଦରକାର, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ, ଲଜ୍ଜା ନିବାରଣ ପାଇଁ ବସ୍ତ୍ରଟିଏ, ଶିକ୍ଷାଟିଏ, ସ୍ୱାସ୍ଥ୍ୟଟିଏ, ଏଇ 5ଟା ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ଦରକାର। ଏକରେ ଗାନ୍ଧୀଜୀ କହୁଥିଲେ ଆଜି ବର୍ତ୍ତମାନ ଭାରତବର୍ଷରେ ଗାନ୍ଧୀଙ୍କର ଯେଉଁଟା ରାମରାଜ୍ୟ ସ୍ୱପ୍ନ ଥିଲା ଗାଁ ପାଇଁ ଗାଁ ମାଲିକ, ତେଣୁ ଆଜି ପଞ୍ଚାୟତରାଜ ଆଇନ ଚାଲିଥିଲେ ମଧ୍ୟ ଲୋକଙ୍କ ପାଖକୁ ସେଇଟା ପହଞ୍ଚିବାକୁ ପହଞ୍ଚି ନାହିଁ, ଆଉ ପହଞ୍ଚାଇବାକୁ ମଧ୍ୟ ଆମ ରାଜ ଶାସନକର୍ତ୍ତାମାନେ କି ଆମ ବଡ଼ ଲୋକମାନେ ଯେଉଁମାନେ ଶିକ୍ଷିତ ସେମାନେ ବି ଗରିବ ତ ସେ କିଛି ଜାଣିନାହାନ୍ତି ଛାଡ଼ନ୍ତୁ, କିନ୍ତୁ ସେମାନେ ବି ଚାହୁଁନାହାନ୍ତି ବୋଧେ, କାହିଁକିନା ଆମେ ସେଇଟା ବହୁତ ପଛରେ ଆମେ ରହିଛୁ। ଗାଁ ପାଇଁ ଗ୍ରାମସଭା, ରାଜ୍ୟ ପାଇଁ ବିଧାନସଭା, ରାଷ୍ଟ୍ର ପାଇଁ ଲୋକସଭା। ବଡ଼ କଥା ହେଲା ଆପଣ ଗାନ୍ଧୀଙ୍କ ନୀତି ଆଦର୍ଶ କଥା କହିଲେ ଆଉ ଯେଉଁ ଗାନ୍ଧୀଙ୍କ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ବିଷୟରେ କହିଲେ, ଆଉ ବର୍ତ୍ତମାନ ଆପଣ କ'ଣ ଚିନ୍ତା କରୁଛନ୍ତି ଯାହାଦ୍ୱାରା ଆହୁରି ବିକାଶ ହୋଇପାରିବ, ରାଷ୍ଟ୍ରର ଉନ୍ନତି ହୋଇପାରିବ, ରାଜ୍ୟର ବିକାଶ ହୋଇପାରିବ, କ'ଣ କରିପାରିଲେ ଆମେ ସେଥିରୁ ମାନେ ଆହୁରି ଏଇ ଗାନ୍ଧୀଙ୍କ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ନେଇକି କ'ଣ ଆଉ ହୋଇପାରିଲେ ଭଲ ହେବ? ବର୍ତ୍ତମାନ ଆମ କେଉଁଝରକୁ ଓଡ଼ିଶା ତ ଛାଡ଼ନ୍ତୁ କିନ୍ତୁ କେଉଁଝରରେ ସୁନା ଖାଲି ଭର୍ତ୍ତି ହେଇଛି, ବଣ ପାହାଡ଼ ଜଙ୍ଗଲ ସବୁ କିଛି ସୁନାରେ ଭରା, କିନ୍ତୁ କେଉଁଝର ସବୁଠାରୁ ଓଡ଼ିଶା ଭିତରେ ଦୁର୍ବଳ, କେଉଁଝର ସବୁଠାରୁ ଅବହେଳା। ତେଣୁ ବର୍ତ୍ତମାନ ମୁଁ ଆମ ଭାରତ ଓଡ଼ିଶା ସରକାରକୁ, ଓଡ଼ିଶାବାସୀଙ୍କୁ, କେଉଁଝରବାସୀଙ୍କୁ, କେଉଁଝରବାସୀଙ୍କୁ ବିଶେଷ କରି ଦାବି କରିବି କହୁଛି, ନିଜ ଜିଲ୍ଲା ପାଇଁ ଆମର କୋଟି କୋଟି ଟଙ୍କା ଯେଉଁଟା ବାହାରକୁ ଦେଶକୁ ଦେଶ ଗଢ଼ିବା ପାଇଁ ଯାଉଛି, ନିଜ ଜିଲ୍ଲା ମଧ୍ୟ ଗଢ଼ି ହେବା ଦରକାର, ଆଉ ରାସ୍ତାଘାଟ, ବଣ ଜଙ୍ଗଲ, ଚାଷ, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଦେଖିବାକୁ ହେବ। ଗାଁରେ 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 ଗ୍ରାମସଭା କରିବା, ଗାଁରେ ବସିବା, ଗାଁରେ ପ୍ଲାନିଂ କରିବା, ପ୍ଲାନିଂ କରି ସରକାରକୁ ଦେବାକୁ ପଡ଼ିବ। ଆମ ଗାଁ ପାଇଁ ସରକାରଙ୍କର ପ୍ଲାନିଂ କ'ଣ, ଆମର ପ୍ଲାନିଂ କ'ଣ, ଆମ ବର୍ଷ ମୁଣ୍ଡରେ ସେଟାକୁ ଆମକୁ ଦେଖିବାକୁ ହେବ, ସେହି ଅନୁସାରେ ଆମ ରାଜ୍ୟକୁ ଆମକୁ ଚଲେଇବାକୁ ହେବ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ଦିନେ ରାଜା ରାଜୁଡ଼ା ଏ ଦେଶକୁ ଶାସନ କରୁଥିଲେ, ସେମାନେ ଏ ଦେଶର ଲୋକଙ୍କୁ ନେଇକରି ବେଟି କଟେଇକରି ଦେଶକୁ ଅନେକ କିଛି ଗଢ଼ିଛନ୍ତି, ପୋଖରୀ ଗଢ଼ିଛନ୍ତି, ମନ୍ଦିର ଗଢ଼ିଛନ୍ତି, ସବୁକିଛି କରିଛନ୍ତି। ତେଣୁ ମୁଁ କଲେକ୍ଟରଙ୍କୁ
ଓଡ଼ିଶା ସରକାରଙ୍କୁ ବି କହୁଛି, କେଉଁଝର କଲେକ୍ଟରଙ୍କୁ ଅନୁରୋଧ ବି କରୁଛି, ଆମର ଅନେକ ଟଙ୍କା ଅଛି ଆମ କେଉଁଝର ଜିଲ୍ଲାରେ, ଯେଉଁ ଇତିହାସ ଯେଉଁ ରଜାମାନେ କରିଥିଲେ, ପୋଖରୀ ହେଲା କି ମନ୍ଦିର ହେଲା କି ବାଉଣ୍ଡ୍ରୀ ଠିଆ ହୋଇଛି, ସେଇଟା ଅନ୍ତତଃ ସେଇଟା ଉଦ୍ଧାର କରାଯାଉ ଆଉ ସୁନ୍ଦର ଭାବରେ ଗଢ଼ାଯାଉ। ସେଇଟା ହେଉଛି କେଉଁଝର ଜିଲ୍ଲାର ଇତିହାସ, ଓଡ଼ିଶାର ମଧ୍ୟ ଇତିହାସ। ଏଇଟାକୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏଇଟାକୁ ଦାବି କରନ୍ତୁ, ଦେଖନ୍ତୁ। ରାଜହୁଆସ ଖାଲି କଲେଜ କରି କରାଗଲା, କିନ୍ତୁ କଲେଜ କେମିତିଆ ହୋଇଥିବ, ବାଡ଼ି ବଗିଚା କେମିତିଆ ହୋଇଥିବ, ଯେଉଁଟା ପୋଖରୀ ଖୋଳିଛନ୍ତି ମନ୍ଦିର ଭିତରେ ଆମେ ଦର୍ଶନ କରୁଥିଲୁ, ସେଇ ସେମିତି ମନ୍ଦିର ହୋଇକରି ପୋଖରୀ ଟିକେ ଠିଆ ହୋଇଛି, ତାକୁ ଯତ୍ନ କରିବା, ବାଉଣ୍ଡ୍ରିକୁ ଯତ୍ନ କରିବା, ରାଜହୁଆସକୁ ଯତ୍ନ କରିବା। ଯଦି କଲେଜ ଚାଲିଛି, କଲେଜ ଭଲ କଲେଜ ହେବା ଦରକାର। ଆଉ କେଉଁଝର ଜିଲ୍ଲାକୁ ରାସ୍ତାଘାଟ, ଜମି ବାଡ଼ି, ଲୋକମାନଙ୍କର ଘର ଦୁଆର, ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କର ଘର ପକ୍କା ଘର ହେବା କଥା, ଘର ଭିତରେ ପାଣି, ଘର ଭିତରେ ପାଇଖାନା, ଘର ଭିତରେ ଏଗୁଡ଼ାକୁ ପୂରଣ କରିବା ଆବଶ୍ୟକ। ଆପଣମାନଙ୍କୁ ବି ସେଥିପାଇଁ ଧ୍ୟାନ ଦିଅନ୍ତୁ, ଆମେ ବି ଧ୍ୟାନ ଦେବା, ସରକାର ବି ଧ୍ୟାନ ଦେବା ଦରକାର। ଆଉ ଆମ କଲେକ୍ଟରଙ୍କୁ ଅନୁରୋଧ କରୁଛି ଆମ କେଉଁଝର ଜିଲ୍ଲାକୁ ଉଦ୍ଧାର କରନ୍ତୁ। ବଡ଼ କଥା ହେଲା ବାପା, ଆମର ଯେହେତୁ ଆପଣ ଗୋଟେ ଭଲ କଥା କହିଲେ, ଗାଁର ବିକାଶ ବି ହେବା ଦରକାର, ତା ସହିତ ପୁରୁଣା ଐତିହ୍ୟର ବି ବିକାଶ ହେବା ଦରକାର। ଏହା ସହିତ କେନ୍ଦୁଝର ଜିଲ୍ଲା ଯେହେତୁ ସୁନାର ଅଞ୍ଚଳ, ଏଠି ବହୁତ ଖଣିକାଦାନ ଅଛି, ବହୁତ ପଇସା ବି ଅଛି, ଏହା ସହିତ ଏକ ଜିଲ୍ଲା ଖଣିଜ ପାଣ୍ଠି ନିର୍ମିତ ହୋଇଛି। ଆପଣ କ'ଣ ପ୍ରସ୍ତାବ ଦେବେ କି ଜିଲ୍ଲା ପ୍ରଶାସନକୁ, ଯାହାଦ୍ୱାରା ମୁଁ କେଉଁଝରରେ ସାମଗ୍ରିକ ଉନ୍ନତି ହୋଇପାରିବ ଆଉ ଏଇ ଖଣିଜ ପାଣ୍ଠିର ସଦୁପଯୋଗ ହୋଇପାରିବ? ଆମ ଆଜି ପର୍ଯ୍ୟନ୍ତ ପୁରାପୁରି ରାସ୍ତାଘାଟ ତିଆରି ହୋଇନି, ଆଉ ଲୋକମାନଙ୍କୁ ବେକାରରୁ ମୁକ୍ତ କରାଯାଇନି। ମେସିନ୍ରେ ଯେତେକ ବଣ ପାହାଡ଼ ଆମେ ଖୋଳିକରି, ଆମେ ଦେଶର ସମ୍ପତ୍ତିକୁ ଖୋଳିକରି ନେଉଛେ, କିନ୍ତୁ ଜିଲ୍ଲା ପାଇଁ ଆମେ ଧ୍ୟାନ ଦେଉନାହାନ୍ତି। ବିଲ ବାଡ଼ି, ରାସ୍ତାଘାଟ, ମେଡ଼ିକାଲ ମାନେ ଡାକ୍ତରଖାନା, ଏଗୁଡ଼ାକ କେଉଁଝର ଜିଲ୍ଲାରେ ଅବହେଳିତ ହୋଇକରି ରହିଛି। ତେଣୁ ଏଗୁଡ଼ାକୁ ଆମକୁ କୋଟିଏ କୋଟି ଟଙ୍କା ଆମର ଭାଗ, ଆମେ କହୁଛୁ ସବୁ ଆମକୁ ଦେଇଦିଅ ନାହିଁ, ଆମ ଭାଗ ଯେଉଁଟା ଅଛି ଆମ କେଉଁଝର ଜିଲ୍ଲାରେ ଖର୍ଚ୍ଚ ହେବା ଦରକାର। ଖଣିଜ ପାଣ୍ଠିର ସଦୁପଯୋଗ ହେବ ବୋଲି ଆପଣ ବିକାଶ ରଖୁଛନ୍ତି। ବଡ଼ କଥା, ଜିଲ୍ଲାରେ ବର୍ତ୍ତମାନ ଏକ ନୂଆ ଆନ୍ଦୋଳନ ସୃଷ୍ଟି ହୋଇଛି କି ନୂଆ ନୂଆର ମେଗା ପ୍ଲାଣ୍ଟ, ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ, ଯାହାଦ୍ୱାରା କେଉଁଝର ବିକାଶ ଉନ୍ନତି ହେବ। ଯେହେତୁ କେଉଁଝର ବହୁତ ଖଣିକାଦାନ ଅଛି, କିନ୍ତୁ କେଉଁଝର ଆଜି ପର୍ଯ୍ୟନ୍ତ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିଲାନି, ବହୁତ ଛୋଟ ମୋଟ ପ୍ଲାଣ୍ଟ ହୋଇଥିଲେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିଲାନି, ଆଉ ବେକାର ଯୁବକ ଯୁବତୀ ବହୁତ ସଂଖ୍ୟାରେ ଜିଲ୍ଲାରେ ବଢ଼ିଗଲେଣି। ଆପଣ ସେ ନେଇ କ'ଣ କହିବେ, କେନ୍ଦୁଝର ବିକାଶ ପାଇଁ ମେଗା ଷ୍ଟିଲ୍ ପ୍ଲାଣ୍ଟ କେତେ ଦୂର ଆବଶ୍ୟକ ଅଛି, ଆଉ କେତେ ଦୂର ବେକାରୀ ଭିତରେ ସମସ୍ୟାର ସଦୁପଯୋଗ ହୋଇପାରିବ? ମେଗା ଷ୍ଟିଲ୍ ତ ଆବଶ୍ୟକ, କାହିଁକିନା ଆମେ ବାହାରକୁ, ଆମ ଜିଲ୍ଲାରେ ଅନେକ ଖଣିଜ ପଦାର୍ଥ ଅଛି ଯେଉଁଟାରେ ଗାଁରେ ତିଆରି ହେବା ଦରକାର। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଯୁବତୀ କେହି ଭୋକମାରରେ ନ ମରନ୍ତୁ, ପ୍ରତ୍ୟେକ ଲୋକଙ୍କ ହାତରେ ଯୋଗାଇବା ଦରକାର। ଆଉ ମେଗା ଷ୍ଟିଲ୍ ଯଦିଓ ତିଆରି କରିବା, ବହୁତ ଶୀଘ୍ର କରିବା ଉଚିତ। ଆଉ ମେଡ଼ିକାଲର ତିଆରି ଯେମିତି, ଆମକୁ ଅନେକ ଲୋକ ଆମକୁ କଟକକୁ ପଠାଇ ଦିଆଯାଉଛି, ଭୁବନେଶ୍ୱରକୁ ପଠାଇ ଦିଆଯାଉଛି, ରାସ୍ତାଘାଟରେ ଏମାନେ ମରିଯାଉଛନ୍ତି। ତେଣୁ ଏହାକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କେଉଁଝର ଜିଲ୍ଲାକୁ ବିକାଶ କରନ୍ତୁ, କେଉଁଝର ଜିଲ୍ଲାରେ ଧ୍ୟାନ ଦିଅନ୍ତୁ, ଆଉ କେଉଁଝର ଜିଲ୍ଲାର ବିକାଶ ପାଇଁ ସମସ୍ତେ ଆପଣମାନେ, ଆମେ, ସରକାର ସମସ୍ତଙ୍କୁ ଆମକୁ ମୁଁ ଅନୁରୋଧ କରୁଛି, ଆମ ଜିଲ୍ଲାକୁ ଆମକୁ ଉନ୍ନତି କରିବାକୁ ପଡ଼ିବ। ଅପା, ଆମେ ଆପଣଙ୍କ ପାଖକୁ ଦେଖା କରିବାକୁ ଆସିଲା ବେଳକୁ ଆପଣ ଗୋଟେ ବହି ଧରିକି ବସିଥିଲେ, ଯାହାକି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତର କେଉଁ କେଉଁ ପଙ୍କ୍ତିଟି କହିବେ କି ଯାହାକି ସାଧାରଣ ଲୋକଙ୍କ ପାଇଁ ବେଶ ଉପଯୁକ୍ତି ହେବ, ଆପଣ କ'ଣ ସେ ନେଇକି ଆଜି କାର୍ଯ୍ୟକ୍ରମକୁ ଇଏ କରି ରଖିବେ? ଶ୍ରୀମଦ୍ ଭଗବତ ଗୀତା ହେଉଛି ମଣିଷର ଜୀବନର ଧାରା, ଆମ ଚରିତ୍ର, ଆମେ କ'ଣ କରିବାକୁ ଆସିଛେ, ଏହା ପରେ ମଧ୍ୟ ଆମେ ମଣିଷ ପରେ କ'ଣ କରିବାକୁ ହେବ, କାହା ପାଇଁ କ'ଣ କର୍ତ୍ତବ୍ୟ, ଆମ କର୍ତ୍ତବ୍ୟ କ'ଣ, ସଂସାରର କର୍ତ୍ତବ୍ୟ କ'ଣ,
ଜଗତର କର୍ତ୍ତବ୍ୟ କ'ଣ ଭାଗବତ ଗୀତାରେ ରଖାଯାଇଛି। ଆମ ସାଧକମାନେ ଆମ ଲୋକମାନେ ଭାଗବତ ଗୀତା ଆକାରରେ ରଖାଯାଇଛି, ଯେଉଁଟାକି ପ୍ରତ୍ୟେକ ଲୋକଙ୍କୁ ଅନ୍ତତଃ ଧ୍ୟାନ ଦେବା ଦରକାର, ପଢ଼ିବା ଦରକାର। ପ୍ରତ୍ୟେକ ପିଲା ପ୍ରତ୍ୟେକ ଆମ ଦେଶରେ ଗୋଟେ ଭାଗବତ ଟୁଙ୍ଗି ବୋଲି ଥିଲା, ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିରେ ପଢ଼ା ହେଉଥିଲା, ଆଲୋଚନା ହେଉଥିଲା, ସେଇଟା ଫେରାଇ ଆଣିବାକୁ ହେବ। ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ହେବା ଦରକାର। ଆଜି ଆମ ସହିତ ଥିଲେ ସମସ୍ତଙ୍କ ପ୍ରିୟ ତୁଳସୀ ଉପା, ଯିଏକି ବହୁତ ମାନେ ଉପଯୋଗୀ କଥା କହିଛନ୍ତି, ଗାନ୍ଧୀଙ୍କର ପାଞ୍ଚଟି ସ୍ମୃତିକୁ ଜଣାଇଛନ୍ତି, ତା ସହିତ ପୁରାଣ ଐତିହ୍ୟକୁ କିପରି ଆମେ ପୁନରୁଦ୍ଧାର କରିବା ସହ ଜିଲ୍ଲାର ବିକାଶ ଯେଉଁ ପାଣ୍ଠି ଅଛି ତାକୁ ସଦୁପଯୋଗ ହେବା ଦରକାର। ଆଉ ଏହା ସହ ବଡ଼ କଥା ହେଲା ବିକାଶ ପାଇଁ ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ଦରକାର କେଉଁଝର ବି ହେବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଶ୍ରୀମଦ୍ ଭଗବତ ଗୀତା ଯେଉଁ କହିଛନ୍ତି, ଯେଉଁ ସାର୍ ଗାଁ ଗଣ୍ଡାରେ ପୁରୁଣା ଭାଗବତ କୋଠି ଥିଲା ତା'ର ବି ପୁନରୁଦ୍ଧାର ହେବା ପାଇଁ ଅପା ଆମକୁ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।